ଦ୍ୱାଦଶ ରାଶି ମାନଙ୍କର ଏ ବର୍ଷର ରାଶିଫଳ, ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏ ବର୍ଷ ଆପଣମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ, ନୂତନ ନିଯୁକ୍ତି ମିଳିପାରେ, କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ସହ ସ୍ଥାନାନ୍ତରିତ ହେବାର ସମ୍ଭାବନା ସୃଷ୍ଟି ହେବ, ଲାଗି ରହିଥିବା ସମସ୍ୟା ସମାଧାନ ପାଇଁ ଚେଷ୍ଟିତ ହେବେ, ଆୟ ଅନୁକୂଳ ରହିବ, ସ୍ତ୍ରୀଙ୍କ ସହଯୋଗ ଲାଭ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଆଇନ ଜମିବାଡ଼ି ଘର ନିର୍ମାଣ ସାମଗ୍ରୀ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଏ ବର୍ଷର ଏପ୍ରିଲ 21 ତାରିଖ ମଧ୍ୟରେ ସଫଳତା ଲାଭ କରିବେ। ମେ ମାସ ଠାରୁ ନଭେମ୍ବର ମାସ ମଧ୍ୟରେ ସମୟର ପ୍ରତିକୂଳତା ଲାଭ ହେବ, ଋଣଯୁକ୍ତ ହୋଇପାରନ୍ତି, ବ୍ୟବସାୟ ବାଣିଜ୍ୟରେ ସାବଧାନତା ଲୋଡ଼ା, ଦୂରଯାତ୍ରା କରିବା ଉଚିତ ନୁହେଁ, ପଡ଼ୋଶୀଙ୍କ ସହିତ ମତଭେଦ ଦେଖାଦେଇପାରେ, ଅଣ୍ଟାରେ ବା ଗୋଡ଼ରେ ଆଘାତ ଜନିତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ, ଅଯଥା ଖର୍ଚ୍ଚ ମଧ୍ୟ ଚିନ୍ତାର କାରଣ ହେବ, ଦ୍ରବ୍ୟ ଚୋରି ହୋଇପାରେ, ଠକାମିର ଶିକାର ହୋଇପାରନ୍ତି, ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିବେ, ଛାତ୍ରଛାତ୍ରୀମାନେ ଜଗିକି ଚଳିବେ, ଜଗି ରଖି ନ ଚଳିଲେ ଅସୁବିଧାରେ ପଡ଼ିବେ, ହୃଷ୍ଟ ଖଣ୍ଡନ ପାଇଁ ଶ୍ରୀ ହନୁମାନଙ୍କର ଶ୍ରୀ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଓ ଗରିବଙ୍କୁ ଅନ୍ନଦାନ କରନ୍ତୁ।